ଏମିତି ମିଛ ଲାଠ ଚଲେଇଛନ୍ତି ଏଠି ଆମେ ଆପଣଙ୍କୁ ଠେଲୁ ଆମେ ଆପଣଙ୍କୁ ଉଠେଇଲୁ ଏ ରାତିରେ ମହିଳାମାନଙ୍କୁ ଘରେ ପଶିକି ଦୁର୍ବ୍ୟବହାର କରିବେ ମିଡିଆକୁ ବାହାର ରଖିବେ ପ୍ଲିଜ୍ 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 ଆମେ ଆପଣ କ୍ରିମିନାଲକୁ ଆରେଷ୍ଟ କରୁଛନ୍ତି ଆପଣ କେବେ କେନ୍ଦ୍ରାପଡ଼ାରେ ଯୋଉ କ୍ରିମିନାଲକୁ ଆରେଷ୍ଟ କରିକି ବାହାଦୁରୀ ଦେଖାନ୍ତୁ କି ଗାଁ ଲୋକଙ୍କୁ ଆରେଷ୍ଟ କରିକି ହାକି ମାଛ ଦେଖାଉଛନ୍ତି ଲୋକଙ୍କ ଉପରେ ଏଇଟା ଗୋଟେ ପୋଲିସ ଏଇ ପୋଲିସର କାମ ଆପଣ କେବେ ଗାଁ ଲୋକଙ୍କୁ ଆରେଷ୍ଟ କରିକି ଏମିତି ହଉଛନ୍ତି ଏଠି ମିଛ କେସ୍ ଲାଠ ଚଲେଇଛନ୍ତି ଏଠି ମୁଁ ଆମେ ଟୋଟାଲ ଜାଣିବୁ ଆମେ ଶୋଇଥିଲୁ ରାତି ଭିତରେ ଧକ୍କା ମାରି କହିଲେ ଲାଷ୍ଟ ପଡ଼ିଛି ଘର ଆଗରେ କହିକି ଉଠେଇ ନେଇ ଚାଲି ଆଇଲେ ଘରକୁ ଯାଇ ଧକ୍କା ମାରିକି କହିଲି ତମ ଘର ଆଗେ ଲାଷ୍ଟ ପଡ଼ିଛି କହିକି ମିଛ ରେନି ଉଠେଇକି ନେଇକି ଚାଲି ଆଇଲେ ମୁଁ ନ୍ୟାୟ ଚାହୁଁଛି ମୋ ସ୍ୱାମୀ ଯୋଉ ବାଗରେ ନେଇଛ ସେଇ ବାଗରେ ଆଣି ଛାଡ଼ି ଦେଇକି ଯାଆନ୍ତୁ ହେଲା ନା ଟୋଟାଲ ସେ ଯାଇନାହାନ୍ତି କୋଉଠି ତାଙ୍କ ପିଲା ଛୁଆ ତା ଖଟୁଛନ୍ତି ଖାଉଛନ୍ତି କୋଉ ପୋଲିସ ଦଉଛି ନା କୋଉ ନେତା ମନ୍ତ୍ରୀ ଦଉଛନ୍ତି ବା ନା କୋଉ ଯାଇନାହାନ୍ତି ଯଦି ଯାଇଛନ୍ତି ପ୍ରମାଣ ଥବା ଦେଖେଇବେ ସବୁ କୋଉ ଭିଡ଼ିଓରେ ଅଛନ୍ତି କି ତାଙ୍କ ସିସିଟିଭିରେ ଅଛି କୋଉଠି ଅଛି ଦେଖେଇବେ ଦେଖେଇକି ତାପରେ ଯାଇ ଯାଇଥାନ୍ତେ ମିଛ କେସ୍ କହିଲେ ରାତି ଅଧେ ଟଣା ଘୋଷଣା କରି କ'ଣ ପାଇଁ ଜାଣିଛନ୍ତି ଘରକୁ ଯାଇ ଧକ୍କା ମାରି ଖେଳିଛନ୍ତି